ଆସିଛି ହୋଲି, ଯାହାକି ଏଥର ଦୁଇ ଥର ପଡ଼ିଛି, ମାନେ ଦୁଇ ଦିନ ପଡ଼ିଛି। ଆପଣମାନେ ସୋମବାର ସେଲିବ୍ରେସନ୍ କରିପାରିବେ, ନହେଲେ ମଙ୍ଗଳବାର ସେଲିବ୍ରେସନ୍ କରିପାରିବେ। କିନ୍ତୁ ବର୍ତ୍ତମାନ ସବୁଠାରୁ ବଡ଼ କଥା ରହିଛି, ବର୍ତ୍ତମାନ ଆମ ଦେଶର ଯିଏ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରହିଛନ୍ତି, ସିଏ ଏଥର ହୋଲି ଖେଳିବେ ନାହିଁ। ସବୁ ବର୍ଷ ସିଏ ହୋଲି ଖେଳିଥାନ୍ତି, ସମସ୍ତଙ୍କ ସାମ୍ନାରେ ମଧ୍ୟ ହୋଲି ଖେଳନ୍ତି, ବଟ୍ ଏଥର ସେ କରୋନା ପାଇଁ ବା କରୋନାର ଭାଇରସରେ ଭୟଭୀତ ହୋଇ ସେ କେବେ ଖେଳିବେ ନାହିଁ, ଏଥର ହୋଲି ସ୍ପଷ୍ଟ ମନା କରିଦେଇଛନ୍ତି। ତ ଏହାର ପ୍ରକୃତ କାରଣ ହେଉଛି ସେ ଭିଡ଼କୁ ଯିବା ପାଇଁ ଚାହୁଁନାହାନ୍ତି। ତ ସମସ୍ତଙ୍କୁ ବି ସେଇଆ ହିଁ କହିଛନ୍ତି, ଭିଡ଼କୁ ଗଲେ ଅଧିକା କରୋନା ଭୟ ହେବାର ଆଶଙ୍କା ରହିଛି, କାରଣ ଭିଡ଼ ଭିତରେ ସମସ୍ତେ ରହିଥାନ୍ତି। ତ ହୋଲି ଖେଳିବା ଦ୍ୱାରା ମାନେ ସବୁ ପ୍ରକାର ମାନେ ଏଇଟା ସ୍ପର୍ଶ ହୋଇଥାଏ, ହାତ କି ମୁହଁ କି ଫେସ୍ ମୁଣ୍ଡ ସବୁ କିଛି ସ୍ପର୍ଶ ହୋଇଥାଏ, ଯାହାଫଳରେ କରୋନା ଭୟ ବହୁତ ଜୋରରେ ବ୍ୟାପିବାର ସମ୍ଭାବନା ରହିଛି, କାରଣ ଅଲରେଡ଼ି ଆମ ଭାରତକୁ ବ୍ୟାପି ସାରିଲାଣି। ସେଥିପାଇଁ ସିଏ ଆଉ ସମସ୍ତଙ୍କୁ ମଧ୍ୟ କହିଛନ୍ତି, ଯେତେବେଳେ ଖେଳିବେ ତ ସତର୍କ ହୋଇ ଖେଳିବାକୁ ସେ ପରାମର୍ଶ ଦେଇଛନ୍ତି। ମାସ୍କ ପିନ୍ଧିବାକୁ କହିଛନ୍ତି ବା ଗ୍ଲୋଭ୍ସ ପିନ୍ଧିବା ପାଇଁ ମଧ୍ୟ ସେ କହିଛନ୍ତି। ଯେହେତୁ ଦେଶର ଏତେ ବଡ଼ ସଙ୍କଟ ଚାଲିଛି, ସାରା ବିଶ୍ୱ ମାନେ କରୋନା ଭୟରେ ଆତଙ୍କିତ ରହିଛି, ସେଥିପାଇଁ ସେ ଏଥର ହୋଲି ଉତ୍ସବ ପାଳନ କରିବେ ନାହିଁ ବୋଲି ଟ୍ୱିଟ୍ କରିଛନ୍ତି ବା ମନା କରିଛନ୍ତି। ତା ସହିତ ଓଡ଼ିଶାର ଆମର ଯିଏ ଗଭର୍ଣ୍ଣର ରହିଛନ୍ତି ଗଣେଶୀ ଲାଲ, ସିଏ ମଧ୍ୟ ମନା କରିଦେଇଛନ୍ତି ଏଥର ହୋଲି ଖେଳିବେ ନାହିଁ, କାରଣ ସେ ସେମ୍ ସେ ପରିସ୍ଥିତି ମାନେ କରୋନା ଭୟ ପାଇଁ ସେ ହୋଲି ଖେଳିବେ ନାହିଁ। ଭିଡ଼କୁ ଆସିବା ପାଇଁ ସେମାନେ ଚାହୁଁନାହାନ୍ତି, କି ଯଦି ବି ଲୋକମାନଙ୍କୁ ବି ସେ ଦେଇଛନ୍ତି ମାସ୍କ ପିନ୍ଧନ୍ତୁ, ଗ୍ଲୋଭ୍ସ ପିନ୍ଧନ୍ତୁ, କେୟାର୍ରେ ରୁହନ୍ତୁ, କୌଣସି ଥଣ୍ଡା ଜ୍ୱର ହେଲେ ଆପଣ ତୁରନ୍ତ ହସ୍ପିଟାଲ ଯାଆନ୍ତୁ, କାରଣ ଏତେ ବଡ଼ କଥା ଚାଲିଛି, ସାରା ବିଶ୍ୱ ଯେଉଁଥିପାଇଁ ଆତଙ୍କିତ ବା କାନ୍ଦୁଛି, ସେଥିପାଇଁ ଗଣେଶ ଲାଲ ମନା କରିଛନ୍ତି ହୋଲି ଖେଳିବେ ନାହିଁ। ତ ଦେଖାଯାଉ, ଆହୁରି ବି ବହୁତ ବଡ଼ ବଡ଼ ଯିଏ ଆମର ମୁଖ୍ୟମନ୍ତ୍ରୀ ରହିଛନ୍ତି, ସିଏ ମେ ବି ଖେଳି ନପାରନ୍ତି। ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଖେଳିବେ ନାହିଁ, ଗଣେଶ ଲାଲ ଖେଳିବେ ନାହିଁ, ଏହା ବର୍ତ୍ତମାନ ସୁଦ୍ଧା ଯାହା ନ୍ୟୁଜ୍ ଆସିଛି। ତ ଆପଣମାନେ ଯଦି ହୋଲିରେ ରଙ୍ଗ ଖେଳିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଆପଣ ମାସ୍କ ପିନ୍ଧନ୍ତୁ, ତା ସହିତ ଆପଣ ଗ୍ଲୋଭ୍ସ ହାତରେ ଦିଅନ୍ତୁ, ରଙ୍ଗ ମାରନ୍ତୁ, ତାହେଲେ କିଛି ଅସୁବିଧାର ହେବାର ବା ଭୟ ହେବାର ସମ୍ଭାବନା ନାହିଁ, କାରଣ ବେଶୀ ଭିଡ଼ ଭିତରକୁ ଯାଆନ୍ତୁନି, କାରଣ ଏତେ ବଡ଼ କଥା ଯେହେତୁ କରୋନା ଭୟ ସାରା ଆତଙ୍କିତ ହୋଇଛି, ତେଣୁ ଆମ ସମସ୍ତଙ୍କୁ ସତର୍କ ହୋଇକି ରହିବାକୁ ଚଳିବ। ହୁଏତ ଆମ ଓଡ଼ିଶାକୁ ବର୍ତ୍ତମାନ ସୁଦ୍ଧା ଆସିନାହିଁ, କିନ୍ତୁ ନ ଆସିବାର କୌଣସି ମାନେ ସନ୍ଦେହ ବି ନାହିଁ, ମେ ବି କୌଣସି ମୁହୂର୍ତ୍ତରେ କୌଣସି ମିନିଟ୍ରେ ପ୍ରତି ସେକେଣ୍ଡରେ ମଧ୍ୟ ଆସିପାରେ, ତେଣୁ ସତର୍କ ହୋଇ ହୋଲି ଖେଳନ୍ତୁ ଆପଣ ସମସ୍ତଙ୍କୁ ମୋର ରିକ୍ୱେଷ୍ଟ। ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ସମସ୍ତଙ୍କୁ କହିଛନ୍ତି, ତେଣୁ ଆପଣମାନଙ୍କୁ ମୋ ତରଫରୁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ହୋଲି ଖେଳିଲା ବେଳେ ସତର୍କ ହୋଇ ଖେଳନ୍ତୁ, କେବେ ବି ଜୋସ୍ରେ ହୋସ୍ ହରାନ୍ତୁ ନାହିଁ। ଆପଣଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା ଆପଣ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ଆଉ ଏମିତି ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ ଓ ଲାଇକ୍ ମଧ୍ୟ କରିବେ। ରହୁଛି, ନମସ୍କାର।